ଏବେ ସୀମା ଏଠି କିସ କରୁଛ? ସୀମା କିସ କରୁଛ? ପୂଜା ହବ। ସେପଟେ ମୋବାଇଲ ଚାଲିଛି। ମୋବାଇଲ ଦେଖି ଦେଖି ଏପଟର ନଡ଼ିଆ ଛଡ଼ା ଚାଲିଛି। ହଁ ଏଇଠି ପୂଜା ହବ। ଘର ନା ମନ୍ଦିର ଯିବ? କିସରେ ପୂଜା ହବ? ଓହୋ ତମ ପାୱାର ଟେଲର ପୂଜା ହବ। ଚିକୁ ଆଉ ନିଲୁ ଶୋଇଛନ୍ତି। ଚିକୁ ଭାଇ ଶୋଇ ଯାଇଛି। ଦେଖନ୍ତୁ ସୀମା ପୁରା ନଡ଼ିଆଟାକୁ ପୁରା ଛଡ଼େଇ ଦେଇଛନ୍ତି। କେତେ ଖୁସି ନଡ଼ିଆ ଛଡ଼େଇ ଦେଇକି? କେତେ କେତେ ବହୁତ ଖୁସି। ଆଉ ଏପଟେ ହଉଛୁ ହେଇ ଜେଜେମା ହେଇ ବାହାରିଲେ ପୂଜା କରିବା ପାଇଁ ସବୁ ପୂଜା ଜିନିଷ ନେଇକି। ଏଠି ଜେଜେମା ପୂଜା କରୁଛନ୍ତି। ଗେଲୁ ଏଠି ଜୟ ଶ୍ରୀରାମ କହୁଛି। ଏଟା ତ ନୂଆ ଅଣା ହେଇଛି ନା ଗେଲୁ? କେତେ ଅଣା ଗଲା? ଭୁଲି ଗେଲୁ ଏବେ ଚଢିଗଲା ଉପରକୁ। ନହେଲେ ଆମର ପତକା ବାନ୍ଧା ହେଇଗଲା। କିଛି ନେଇକି ପୋଖରୀକି ଯାଉଛନ୍ତି ମାଜିବା ପାଇଁ। ଆଉ ଏପଟେ ହଉଛି ଦେଖନ୍ତୁ ଆମର ପରିବା ବଗିଚା ପୁରା ପୁରା ବାଇଗଣ ଲାଗିଛି ଏପଟେ। ଆଉ ଏପଟେ ପୁରା ଲଙ୍କା ଗଛ। କାମରେ ପୁରା ବ୍ୟସ୍ତ। ସୀମା ଏଠି ଡିକ୍ଚି ମାଜୁଛନ୍ତି ସୀମା। ପାଣି ଶୁଖିଗଲାନି ନା? ହଁ କାଲି ଚିକୁ ଆଉ ହଉଛୁ ନିଲୁ। ଚିକୁ ପୁରା ଏଥରକ ପହଣା ହେଇଛି ଜାଆଁଳ ଗୁଡା ପୁରା ଥାପୁଡନ୍ତି ନା ସେ ପୁରା ସେଇ ରୋଗ ଧରିକି ପୁରା ଥାପୁଡୁଥିଲା ପୁରା। ଦେଖନ୍ତୁ 2 ମିନିଟରେ ସଫା ହେଇଗଲା ଆମ ଡେକ୍ଚି। କଳାରୁ ହେଇଗଲେ ଧଳା। ସୀମା ହାତର କମାଲ। ସୀମା ହାତର ଯାଦୁ ଅଛି। ହଁ ସୀମା ସୀମା ଏଇ ଡେକ୍ଚି ମାଜା କେଉଁଠି ଶିଖିକି ଆସିଛ? ଆଉ ଦେଖନ୍ତୁ ଦେଖନ୍ତୁ କେଉଁଭଳି ଭାବରେ ସୀମା ଏଇ ଡେକ୍ଚିଟାକୁ ସଫା କରୁଛନ୍ତି ଦେଖନ୍ତୁ। ଯେତେ 2 ମିନିଟରେ ଧଳା। ଚାଲନ୍ତୁ ସୀମାକୁ ପଚାରିବା ସେଇଟା କୋଉ ସାବୁନ ୟୁଜ କରୁଛନ୍ତି ଯୋଉଟାରେ ବିମ୍ ସାବୁନ। ଦେଖନ୍ତୁ ଆପଣ ମାନେ ବି ୟୁଜ କରନ୍ତୁ। ତାହେଲେ ଦେଖନ୍ତୁ ଆମର ମାଞ୍ଜା ସରିଗଲା। ଏବେ ଫାଇନାଲି ସୀମା ଏବେ ଧୋଉଛନ୍ତି। ତାପରେ ଆଉ କିସ କାମ ଅଛି ସୀମା? ଭାତ ହବ, ତରକାରୀ ହବ, ଉହା ମାରା ହବ। ବାଇଗଣ ଚାରା ମାରୁଛନ୍ତି। ବାଇଗଣ ହଁ ସେତିକି ସର୍ଟ ପଡିଲା ତ। ଅନୁକୂଳ ମାରା ହେଲା ନା। ଆଉ ସେଗୁଡା ଯେ ହଉଛୁ ବାନ୍ଧୁଥିଲ ଏ ଖରାରେ ସକାଳଠୁ ମାରି ପାରୁନଥିଲେ ଏ ଖରାରୁ ଆସିକି ବସିକି ମାରୁଛ ତ। ଏଠି ଲଙ୍କା ପୁହା ମାରା ହଉଛୁ। ଏଟା କିସ ଲଙ୍କା ସୀମା? ହଳଦିଆ ଖାଡି। ଏଟା ହଳଦିଆ ଖାଡି ଲଙ୍କା। ମାନେ ଲଙ୍କାଟା ଯେତେବେଳେ ଧରିବ ଯେତେବେଳେ ପାଚିଯିବ ଲଙ୍କାଟା ହଳଦିଆ ହବ। ଲାଲ ହବନି ହଳଦିଆ ହବ। ସେଇ ଲଙ୍କା ତ? ଇଏ ଗୋଟେ ଲଙ୍କା ଖାଇବ ପୁରା ବାପର ବାହାଘର ଦେଖେଇ ନବ। ବହୁତ ବହୁତ ମାନେ ପୁଡେ ନା ଏଗୁଡା ବହୁତ ରାଗ ଲଙ୍କା ଗୁଡା। ଦେଖାଯାଉଛି ନା ଗଛଟା ମାନେ ଶୁଖି ଯାଇଛି ଏଭଳିଆ। ଏପଟେ କାକି ଏବେ ଘାସ ହଉଛୁ ଗାଈ ପାଇଁ ନଉଛନ୍ତି। ଗାଈ ପାଇଁ ନୁହେଁ ବାଛୁରୀ ଛୁଆ ପାଇଁ। ବାଛୁରୀ ଛୁଆ ପାଇଁ। ଗାଈ ପାଇଁ ନେଲେ କାଟିତେ ହବ। କାଟିତେ ହବ। ଏଟା ବାଛୁରୀ ପାଇଁ ନା। କାକି ଏବେ ଖାଉଛନ୍ତି। କାକି କୁଆଡେ ଯାଇଥିଲ? ନଥିଲ ମୁଁ ଆସିଥିଲି। କାକିଙ୍କୁ ବହୁତ ଜୋର ଭୋକ ଲାଗିଛି। କିସ କରୁଛୁ ଗୁଡୁ? କିସ କରୁଛୁ? କାକୁଡି ଖାଉଛୁ। କାକୁଡି କେଠୁ ଆଣିଲୁ? କେଠୁ ଆଣିଲୁ? ତୁ ଯାଇଥିଲୁ ତ ବଜାର କେନେ? କିସ ତୁ ଇଞ୍ଜେକ୍ସନ ନେଲୁ? କିସ ପାଇଁ କି? ତତେ ମାଙ୍କଡ କାମୁଡି ଦେଲା? କେଦିନ ତତେ ମାଙ୍କଡ କାମୁଡିଲା? ପୁରୀକି ଯାଇଥିଲୁ? ତତେ ମାଙ୍କଡ କାମୁଡି ଦେଲା? ତୁ ମାଙ୍କଡ ସହିତ ଲାଗିଥିବୁ ଆଉ। ମାଙ୍କଡ ସହିତ ଲାଗିଥିଲୁ ନା? ତୁ କିସ ଦେଖୁଛୁ ମୋବାଇଲର? ଏ ଗୋଟେ ଛୁଆ ତାର ମୋବାଇଲ ଦରକାର। କିସ ଦେଖୁଛୁ ଦେଖି ମୋବାଇଲର? ଓ ସାପ ଦେଖୁଛୁ ଇଏ ମୋବାଇଲର। ପୋଖରୀକୁ ଲୁଗା ସଫା କରିବା ପାଇଁ
आसुଛନ୍ତି କିନ୍ତୁ ନିର୍ମା ନେଇକି ଆଣିତେ ଭୁଲି ଯାଇଛନ୍ତି। ମୁଁ ହେଇ ନେଇକି ଆସିନି। ଏଇଟା କି ନିର୍ମା ଆମର ହୁଇଲ୍ ତାପରେ ଏବେ ଲୁଗା କାଚ ପୁରା ଷ୍ଟାର୍ଟ। କାକି ଲୁଗା ସଫା କରୁଛନ୍ତି। ଆଗେ ସୀମା ଆସିକି ଆଗେ ସବୁ ବାସନ ଗୁଡ଼ା ଧୋଇ ଦେଇ ଗଲେ। ଏବେ କାକିଙ୍କ ପାଳି ପଡ଼ିଲା ଲୁଗା ସଫା କରିବା ପାଳି। ଧୋଇକି ଡେକ୍ଚି ନେଇଛନ୍ତି। ଧୋଇକି ଆଉ ବାସନ ସବୁ ଧୋଇକି ନେଇଛନ୍ତି। ତମେ ଏବେ ଲୁଗା ସଫା କରୁଛ। ସେ ସେପଟେ ପୁହା ବାନ୍ଧିଛନ୍ତି। ମାନେ ସବୁବେଳେ କାମ ଚାଲିଛି ନା। କାମ ବନ୍ଦ ନାହିଁ। ବସିଛି ଏଠି ନାଡ଼ି ତରକାରୀ ହେଇଗଲାନି। ସୁଜନା ନାଡ଼ି ଆଳୁ ବିଲାତି ତରକାରୀ। ଆଉ ସେପଟେ ସୀମା ରସୁଣ ଛଡ଼ଉଛନ୍ତି। ଆଉ ତରକାରୀ ହବ। ଆଉ ଏପଟେ ଜେଜେବାପା ବସିଛନ୍ତି। ଜେଜେବାପା କହୁଛନ୍ତି ନିରାମିଷ ଦେଇକି ଭାତ ଖାଇପାରିବେନି। ଆଜି ଯେହେତୁ ରାମନବମୀ ସେଥିପାଇଁ ନିରାମିଷ ତରକାରୀ ହେଇଛି। ଆଉ ଜେଜେବାପା କହୁଛନ୍ତି ଅଣ୍ଡା ଆଣିକି ତମେ ରୋଷେଇ କର ମୁଁ ଖାଇମି। ମା କହୁଛନ୍ତି କି ଆଜି ରାମନବମୀ ଆଜି ଅଣ୍ଡା ହବନି। ଆଜି ଯାହା ରୋଷେଇ ହେଇଛି ତାହା ଦେଇକି ଖାଇ। ସୀମା ଏବେ ରସୁଣ ଛେଞ୍ଚୁଛନ୍ତି। ଶାଗ ସିଝିଗଲାନି। ରସୁଣ ସେତିକି ଲଙ୍କା ଖାଇପାରିବ। ଏଇଟା କିସ ଲଙ୍କା କହୁନା ହଳଦିଆ ଖାଡ଼ିଆ ସେ ଯେ ରାଗ ହେଇଥିବ ନା। ଭାତଟା ଯିବ ନା କେବେ ଯିବ? ହଁ ଶାଗ ହେଇଗଲାନି। ବର୍ତ୍ତମାନ ଶାଗ ପାଇଁ ଆମର ରସୁଣ ପୁରା ଛୁଙ୍କ ଦିଆହେଉଛୁ। ରସୁଣ ପୁରା ତେଲରେ ପକେଇକି ଭଲକି ପୁରା ଛୁଙ୍କ ଦେଇ ଦିଆହେଉଛି ନା ସୀମା। ତାପରେ ଶାଗ ଦେଇ ଦିଆଯିବ। ତାପରେ ଆମର ହେଇଯିବ ଶାଗ ଭଜା। ଫାଇନାଲି ଆମର ଶାଗଟେ ହେଇଗଲା। ଏ ଚିକୁ କେଡ଼େ ଯିବୁ କି କେଡ଼େ ଯିବୁ ଚିକୁ କେଡ଼େ ଯିବୁ? ସେ ବାଇକ୍ରେ ବସିଲେ ସେ କାହାରିକି ଚିହ୍ନେନି ନା। ତେବେ ଚିହ୍ନି ପାରୁନୁ। ଏଇ କୁଟୁମା କୁଟୁ ସେ କରୁଛୁ। ହେଇ ତାର କୁଟୁମା କୁଟୁ ଏତେ ଖୁସି କେନା କେଡ଼ିକି ଯିବ କି? ତମ ଘର ବାରିଣୀ ଯିବ। ମେଳାରୁ କିସ ନେଇକି ଆସିବ? ଚିକୁ ଏବେ ବାହାରିଲେ ବାରିଣୀ। ଏ ସୀମା ତମେ ଯିବନି ତ? ଏଇ ତମ ବାପ ଘରକୁ ଯିବନି କି? ଯିବନି ପଳେଇ ଆସିବ ମେଳାରୁ। ଏ ଚିକୁ ତୁ କେଆଡ଼େ ଯାଉଛୁ? ମୋ ଜୁତାଟା କାଢଗଲା। ଚିକୁ ଗୋପଡ଼େ ଯିବୁ ଚିକୁ ଆଉ ବାଇକ୍ରୁ ଆଉ ବୁଲଉନି ତାକୁ ଡାକିଲାକୁ ବି। ହେଇ ଚିକୁ ଟାଟା ଏଇ ଚିକୁ ଆମର ଏଠି ପୂଜା କରୁଛୁ। ବାଟ ମଙ୍ଗଳା ପୂଜା। आशा करुँची आजर वीडियो आपण मानक भल लगी। वीडियोटी भल लगी लाइक शेयर और सब्सक्राइब करने को जमा भूल। रही जय जगन्नाथ।